କିମ୍ବା ନଖ କାଟିବା ଅନୁଚିତ। ଏହାଦ୍ୱାରା ଧନ ବୃଦ୍ଧି ଏବଂ ଧର୍ମନାଶ ହୋଇଥାଏ। ନମ୍ବର 3, ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ। ଏହା ମୃତ୍ୟୁର କାରଣ ହୋଇପାରେ। ନମ୍ବର 4, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ନମ୍ବର 5, ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ଏହା ଯଦି ପାଳନ କରିବେ ନା ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ନମ୍ବର 6, ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 7, ନିଜର ମଙ୍ଗଳ ଚାହୁଁଥିଲେ ଲୋକ ବୁଧବାର ଏବଂ ଶୁକ୍ରବାର ଛାଡ଼ି ଅନ୍ୟ ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ନମ୍ବର 8, ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିନ୍ତ ରୂପେ ଗାଧୋଇବା ଉଚିତ, ନହେଲେ ଆୟୁ କ୍ଷୀଣ ହୋଇଯିବ। ନମ୍ବର 9, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 10, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ, ପାର୍ବତୀ, ସାବିତ୍ରୀ, ସରସ୍ୱତୀଙ୍କୁ ମନରେ ସ୍ମରଣ କରି ସିନ୍ଦୁର ଲଗାଇଲେ ପ୍ରତ୍ୟେକ ଦିନ ସ୍ୱାମୀମାନଙ୍କର ଆୟୁଷ ବଢ଼ିଥାଏ। ନମ୍ବର 11, ଘରେ ବ୍ୟବହାର କରୁଥିବା ଜିନିଷକୁ ସପ୍ତାହକୁ ଥରେ ଭଲରେ ସଫା କରିବା ଉଚିତ। ନମ୍ବର 12, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 13,